ନମସ୍କାର। କାହା ବଳରେ ବଳିଆନ ଏ ସଚିବ ମହୋଦୟ? ସଚିବଙ୍କୁ ସୁରକ୍ଷା ଦେଉଛି କିଏ? ମୋଦିଙ୍କ ଯୋଜନାକୁ ଗ୍ରାସରୁଟ୍ରେ ପହଞ୍ଚାଉନାହାନ୍ତି ଏ ବାବୁ ମହୋଦୟ। ସରକାରଙ୍କୁ ବଦନାମ କରିବା ଉଦ୍ଦେଶ୍ୟ ନୁହଁ ତ? ଆଦିବାସୀଙ୍କ ବିକାଶ ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରୁଥିବା ମୋଦି ସରକାରଙ୍କ ଯୋଜନା ଓଡ଼ିଶାରେ ଫେଲ୍ ମାରୁଛି। ଏହା ରାଜନୀତି ପାଇଁ ନୁହେଁ, ବରଂ ମୋହନ ସରକାରଙ୍କ ଅଧିକାରୀମାନଙ୍କ ଯୋଗୁଁ ଘଟୁଛି। ଏହାକୁ ସ୍ପଷ୍ଟ କରିବା ଲାଗି ରାଜ୍ୟ ମୁଖ୍ୟ ସଚିବଙ୍କୁ ଜଣାଇଛନ୍ତି କେନ୍ଦ୍ର ସରକାରଙ୍କର ଆଦିବାସୀ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ। ଏକ ଚିଠି ମାଧ୍ୟମରେ ଏ ଅଫିସରମାନଙ୍କ ଅପାରଗତାକୁ ସାମ୍ନାକୁ ଆଣିଛନ୍ତି। ଆଉ ଏ ଚିଠି ଦେଖି ଏବେ ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି ରାଜ୍ୟ ସରକାର। ପୁରା କଥା ଜାଣିବାକୁ ଦେଖୁଥାନ୍ତୁ ପୂର୍ବ ପକ୍ଷର ଏ ଭିଡିଓକୁ। ମୋହନ ସରକାରଙ୍କ ଅମଳରେ ନିଜକୁ ମନେ ମନେ ଏତେ ପାୱାରଫୁଲ ଭାବୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ କଲ୍ୟାଣକାରୀ ଯୋଜନାଗୁଡ଼ିକୁ କାର୍ଯ୍ୟକ୍ଷମ ନ କରିବାକୁ ବି ପଛଉନାହାନ୍ତି। ଖାଲି ଚୌକି ମାଡ଼ି ବସି କେମିତି ସରକାରଙ୍କୁ ବଦନାମ କରିବେ, ସେ ନେଇ ଷଡ଼ଯନ୍ତ୍ର ଚଲାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ କଲ୍ୟାଣ ଯୋଜନା କେମିତି ଲୋକଙ୍କ ପାଖରେ ନ ପହଞ୍ଚିବ,